ଯୀଶୁଙ୍କ ପ୍ରିୟ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆଜି ଆମେ ଶିଖିବା ଜଣେ ବ୍ୟକ୍ତି ପରିବର୍ତ୍ତନ, ମନ ପରିବର୍ତ୍ତନ ପରେ ତାଙ୍କ ପ୍ରତି କ'ଣ ହେବା ଆବଶ୍ୟକ ଆଉ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲେ ସେ କ'ଣ ହେବ, ଏହି ବିଷୟକୁ ଆମେ ଜ୍ଞାତ କରିବା। ଆଜି ଅନେକ ପ୍ରାର୍ଥନା ଆସନ୍ତି ଆଉ ବିଶ୍ୱାସ ମଧ୍ୟ କରନ୍ତି ଆଉ ସେମାନେ ନିର୍ଣ୍ଣୟ ନିଅନ୍ତି କି ବାପ୍ତିସ୍ମ ନେବା ପାଇଁ। ଆଉ ବାପ୍ତିସ୍ମ ନେଲା ପରେ ମଧ୍ୟ ସେମାନେ କ'ଣ କରନ୍ତି? ସେମାନଙ୍କ ପାଖରେ କିଛି ବି ରିଆକ୍ସନ୍ ହେବ ନାହିଁ। ସେତେବେଳେ ସେମାନେ ବହୁତ ଅଡ୍ ଫିଲିଙ୍ଗସ୍ କରନ୍ତି। ଆଜି ଆମେ ଦେଖିବା ଅନେକ ଅନେକ ମଣ୍ଡଳୀ, ଅନେକ ଅନେକ ଜାଗାରେ ସେ ପ୍ରକାର ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ଆଜି କୌଣସି ପ୍ରକାରେ ସେମାନେ ନିଜେ ପରିବର୍ତ୍ତନ ହେଲେ ହେଲେ ସୁଦ୍ଧା ସେମାନେ ଅନ୍ୟ ଏକ ପରିବର୍ତ୍ତନ ବିଷୟ କହିପାରୁନାହାନ୍ତି। ତାହା ବି ଗୋଟିଏ କାରଣ ଅଟେ। ଆମେ କିଛି ବିଷୟକୁ ଅଧ୍ୟୟନ କରିବା। ପ୍ରେରିତ ପୁସ୍ତକ, ପ୍ରେରିତ ତାର 1 ପର୍ବର 8 ପଦକୁ ଆମେ ପଢ଼ିବା। ସେଠାରେ ଲେଖାଯାଏ, "କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ ଆଉ ଜେରୁସାଲାମ, ସମସ୍ତ ଜିହୁଦିଆ ପ୍ରଦେଶ ଓ ଶମିରୋଣ ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।" ଆଜି ଅନେକ ଲୋକ ଭାବନ୍ତି, ପବିତ୍ର ଆତ୍ମା ଯଦି ଆମ ଉପରେ ଆସୁଛି, ଆମକୁ କିଛି ବି ଅଭାବ ହେବ ନାହିଁ, ଆମେ ଧନ ଦୌଲତ ହେଇପାରିବୁ ବୋଲି ଏ ପ୍ରକାର ବି ଥଟ୍ସ ରଖିଥାଉଛନ୍ତି। କିନ୍ତୁ ପବିତ୍ର ଆତ୍ମା ଆସିଲେ ଆମେ ଏଠାରେ ଦେଖିପାରୁଛୁ କି ପରମେଶ୍ୱର କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ନିଜେ କହୁଛନ୍ତି କି ଯେତେବେଳେ ଗୋଟିଏ ବିଶ୍ୱାସୀ ପାଖରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଏ, ସେ ଶକ୍ତି ପାଇବ। ସେ ଶକ୍ତି ପୁଣି କ'ଣ? ଆଜି ଆମେ ନିଜକୁ ପରୀକ୍ଷା କରିବା। ଆଜି ଯଦି ଆମେ ଯେଉଁମାନେ ସୁସମାଚାର ପାଇନାହାନ୍ତି, ସେମାନଙ୍କୁ ଭୟ କରୁଛୁ, ତାହେଲେ ଆମେ ସେମାନଙ୍କୁ ପ୍ରେମ କରୁନୁ। ଯେଉଁଟାରେ ଭୟ, ସେଠାରେ ପ୍ରେମ ନାହିଁ। ଯଦି ଭୟ ନଥାଏ, ସେଠାରେ ପ୍ରେମ ଅଛି। ଆଉ ଆମକୁ ଯଦି ପବିତ୍ର ଆତ୍ମା ଅଛି, ତାହେଲେ ସେମାନଙ୍କୁ ଆମେ ପ୍ରେମ କରିପାରିବା। ସାରା ପୃଥିବୀର ଲୋକମାନଙ୍କୁ ଆମେ ପ୍ରେମ କରିବା। ଆମେ ହୋଇଥାଇପାରେ ସାରା ପୃଥିବୀର ତ ଲୋକ ନାହିଁ, ଯେଉଁମାନଙ୍କୁ ଆମେ ମିଳିପାରୁଛୁ, ଯେଉଁମାନଙ୍କୁ ଆମେ ଦେଖା କରିପାରୁଛୁ, ସେମାନଙ୍କୁ ଆମେ ପ୍ରେମ କରିବା। କି ପ୍ରକାର ପ୍ରେମ କରିବା? ଈଶ୍ୱରଙ୍କର, ପରମେଶ୍ୱରଙ୍କର କିମ୍ବା ଯୀଶୁଖ୍ରୀଷ୍ଟଙ୍କର ସାକ୍ଷୀ କି ପ୍ରକାର ହେବା ଆମେ? ପ୍ରଥମରେ ଆମକୁ ଶକ୍ତି ପାଇବାକୁ ପଡ଼ିବ। ପବିତ୍ର ଆତ୍ମା ଯେତେବେଳେ ଆସୁଛି ଆମ ଉପରେ, ଆମେ ଶକ୍ତି ପାଉଛୁ। ଶକ୍ତି ପାଇଲା ପରେ ଗୋଟେ ମନୁଷ୍ୟ ସେ ସାକ୍ଷୀ ହେବ। ସାକ୍ଷୀ କେମିତି? I witness ପରି ସାକ୍ଷୀ ହେବାର ଅଛି। ପ୍ରଭୁ ଯୀଶୁ ବାପା କହିଲେ, "ମୁଁ ତୁମମାନଙ୍କୁ ନେବା ପାଇଁ ମୁଁ ଆସିବି ଆଉ ତୁମମାନେ ସମସ୍ତ ଜାତିଙ୍କୁ ତୁମେ ଶିଷ୍ୟ କର ଆଉ ଯେତିକି ବି ମୋତେ ଗ୍ରହଣ କରିବେ, ମୁଁ ସେମାନଙ୍କୁ ମୋର ଶିଷ୍ୟ ହେବା ପାଇଁ ଅଧିକାର ଦେବି" ବୋଲି କହିଛନ୍ତି। ତ ଏଇ ବିଷୟକୁ ଆମେ ଗୁରୁତ୍ୱ ରୂପେ ନେବାର ଆବଶ୍ୟକ ଆମମାନଙ୍କ ଉପରେ। କି ପ୍ରକାର ନା ଆଜି ଅନେକ ଜାଗାରେ ଯାଉଛୁ, ସାକ୍ଷୀ ହେଇପାରୁନାହାନ୍ତି। ଆଜି ଆମେମାନେ ଗୋଟେ ଏକ ଗୋଟେ ଗୋଟେ ସାକ୍ଷୀ। କାହାର? ଖ୍ରୀଷ୍ଟଙ୍କର। ଆମେ ବିଲିଭ୍ କରିବାର ଅଛି, ଆମକୁ ବିଶ୍ୱାସ ରଖିବାର ଅଛି ସେ ଯେ ଆମର ଉଦ୍ଧାରକର୍ତ୍ତା। ହଁ, ନିଶ୍ଚୟ ସ୍ୱୟଂ ଆସିବେ। ଏଠି ଆଉ ଏପଟ ମନ କି ସେପଟ ମନ ନୁହଁ, ସିଧା ମନ, ଗୋଟିଏ ରାସ୍ତା, ଗୋଟିଏ ଧ୍ୟାନ, ଗୋଟିଏ ମନରେ ଆମେ ତାଙ୍କର ସାକ୍ଷୀ ହେଲେ ପରମେଶ୍ୱର ଆମକୁ ବହୁତ ପ୍ରେମ କରନ୍ତି। ଆଜି ଏସବୁ ବିଷୟ କରିପାରୁନାହାନ୍ତି। ଆଜି 10 ବର୍ଷ, 15 ବର୍ଷ ବାପ୍ତିସ୍ମ ନେଇକରି ମଧ୍ୟ ସେମାନଙ୍କ ପାଖରେ କିଛି ରିଆକ୍ସନ୍ ନାହିଁ। କ'ଣ ପାଇଁ? ପବିତ୍ର ଆତ୍ମାକୁ ସେମାନେ ଖୋଜି ନାହାନ୍ତି କେବେ। ଯଦି ଆମେ ପବିତ୍ର ଆତ୍ମାକୁ ଖୋଜିବା, ମୋ ପ୍ରିୟମାନେ, ପବିତ୍ର ଆତ୍ମା ଯେତେବେଳେ ଆମ ଉପରେ ଅବତୀର୍ଣ୍ଣ କରିବେ, ସେତେବେଳେ ଆମେ ଶକ୍ତିପ୍ରାପ୍ତ ହେଇକି ଅନେକ ଲୋକଙ୍କ ନିମନ୍ତେ ଆମେ ସାକ୍ଷୀ ହେଇକି କହିବାର ଅଛି, "ଭାଇ, ମୁଁ ଜାଣିଛି, ମୋତେ ପ୍ରଭୁ କଥା କହିଲେ। ଯେଉଁ ସବୁ ବିଷୟ ବାଇବଲରେ ଲେଖା ହେଇଛି, ସେ ମନୁଷ୍ୟମାନଙ୍କ ପାଇଁ ପରମେଶ୍ୱର ଲିଖିତ ଆକାରରେ ପଠାଇଛନ୍ତି। ତାହାକୁ ଆମେ ବିଶ୍ୱାସ କରିବା ଦରକାର।" ଆଜି ବିଶ୍ୱାସ କରୁଛନ୍ତି, କର୍ମ କରୁନାହାନ୍ତି। ବିଶ୍ୱାସ ବିଶ୍ୱାସ ବୋଲିକି ଅନେକ ଯାଉଛନ୍ତି, କିନ୍ତୁ କାର୍ଯ୍ୟ କରୁନାହାନ୍ତି, ବାକ୍ୟକୁ ପାଳନ କରିନାହାନ୍ତି। ଆମେ ଯେଉଁ ଶୁଣିଥିବା ବାକ୍ୟକୁ ହୋଇତାପରେ ନିଜେ ସିନା ବନାଇ ପାରୁନୁ, ଯେଉଁ ଦାସଙ୍କ ଦ୍ୱାରା ଆମେ ଶୁଣୁଛୁ ଯେଉଁ ବାକ୍ୟକୁ, ତାହାକୁ ଆମେ ଲିପିବଦ୍ଧ କରିକି, ଲେଖିକି ଆଉ ଶିଖିକି ନିଜର ପଡ଼ୋଶୀମାନଙ୍କୁ ଆମେ କହିବା ଆବଶ୍ୟକ। ଆଜି ଅନେକ ଗୃହରେ ଅଛି ବହୁତ କିଛି। ଗୋଟେ ପରିବାରରେ ସପୋଜ୍ ପାଞ୍ଚ ଜଣ ଅଛନ୍ତି। ପାଞ୍ଚ ଜଣଙ୍କ ଭିତରେ ଦୁଇ ଜଣ କିମ୍ବା ବିଶ୍ୱାସୀ ହେଇକି ଯାଉଛନ୍ତି, ଆଉ ତିନି ଜଣ ରହିଗଲେ। ଆମେ ସେଠାରେ ପ୍ରେମ କରୁଛୁ ନିଜ ପରିବାରକୁ? ଯଦି ପରିବାରରେ ଏତେ ବଢ଼ିଆ ପ୍ରେମରେ ଅଛୁ, କେବେ ହୋଇଥାଇପାରେ, ଝଗଡ଼ା ବି ହେଇଥାଇପାରେ। ପରିବାର ହେଇଛି ମାନେ ଝଗଡ଼ା ବି ହେବ, ପ୍ରେମ ବି ହେବ। କିନ୍ତୁ ତା ମାନେ ନାହିଁ କି ଆମେ ସେମାନଙ୍କୁ ଛାଡ଼ିକି ଯିବା। ଯଦି ସ୍ୱର୍ଗରେ ସେ ତିନି ଜଣ ରହିଯିବେ, ଯିବେ ନାହିଁ, ଆଉ ଦୁଇ ଜଣ ସ୍ୱର୍ଗରେ ଯାଇପାରୁଛନ୍ତି ବୋଲି, ତାହାର ତାହେଲେ କେତେ ଦୁଃଖର ବିଷୟ। ସେଥିପାଇଁ ଆଜି ଆମେ ନିର୍ଣ୍ଣୟ ନେବାକୁ ପଡ଼ିବ କି ନିଜ ନିଜ ଫ୍ୟାମିଲି ପାଇଁ, ନିଜ ପରିବାର ପାଇଁ ଆମେ କିଛି କହିଲେ କରିପାରିଲେ, ଆଉ ବାକି ସବୁ ଆମେ ସାଙ୍ଗମାନଙ୍କ ପାଇଁ ବି ଆମେ କରିପାରିବା। ଏହି ପଠିତ ବାକ୍ୟ ଦେଇ ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।